ನೀಳಾರವಿಂದ ಸುಮಿಳಿಂದ ಕಳಿಂದ ಜಂದ್ರ ನೀಳಾಂಬು ದಾಳಿ ದಳಿ ತಂಜನ ಪುಣ್ಯ ಮಂಜು ನೀಳಾಚಲಧರಾಯ ಶ್ರೀ ಮುಕುಟಾಯಮಾನಂ ನೀಳಾಂಬರಾನುಜಂ ଶରଣମ୍ ବ୍ରଜାମ ନମସ୍କାର ଦର୍ଶକ ବନ୍ଧୁ ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ ଆଜି ହେଉଛି ମେ ମାସ 31 ତାରିଖ 2024 ମସିହା ବୃଷ 18 ଦିନ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶୁକ୍ରବାର ସତବିଶା ନକ୍ଷତ୍ର କୁମ୍ଭ ଚନ୍ଦ୍ର ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭବେଳା ପ୍ରାତଃ 5:58 ଠାରୁ 6:46 ପର୍ଯ୍ୟନ୍ତ 11:44 ଠାରୁ 1:58 ପର୍ଯ୍ୟନ୍ତ ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8:26 ଠାରୁ 11:42 ପର୍ଯ୍ୟନ୍ତ ଆଜି ହେଉଛି ବିଛା ଧନୁ ଓ ମୀନ ରାଶିର ଘାତବାର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆଜି ହେଉଛି ମେ ମାସ 31 ମସିହା ଯାହାର ମୂଳାଙ୍କ ହେଉଛି 8 ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସମୃଦ୍ଧିଶାଳୀ ହେଇଥାନ୍ତି ନେତୃତ୍ୱକାରୀ ହେଇଥାନ୍ତି ସଂଗଠନକାରୀ ହେଇଥାନ୍ତି ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି ସବୁ କାର୍ଯ୍ୟରେ ଆଗଭର ହେଇଥାନ୍ତି ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ଗୁଣରେ ପରିପୂର୍ଣ୍ଣତା ଲାଭ କରିଥାନ୍ତି ଏହା ସହିତ ବହୁତ ଉପରକୁ ଉଠିଥାନ୍ତି ଅର୍ଥାତ୍ ଶୀର୍ଷତମ ଦେଶରେ ସେମାନେ ପହଞ୍ଚି ପାରିଥାନ୍ତି ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12 ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ ପ୍ରଥମେ ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀମେଷ 1/1 ଅଶ୍ୱିନୀମେଷ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ ଆଜିକା ଦିନରେ ବହୁତ ସଞ୍ଚୟଶୀଳ ମନବୃତ୍ତି ହେବ ସେୟାର ମାର୍କେଟରେ ଭଲ ପଇସା ରୋଜଗାର କରିବେ ଆର୍ଥିକ କାରବାର ବହୁତ ଭଲ ରହିବ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ବିଶେଷ ଭାବରେ ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିବା ସହିତ ଚିନ୍ତାମୁକ୍ତ ମଧ୍ୟ ହେବାର ସମ୍ଭାବନା ରହିଛି ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ପ୍ରମୋସନର ଯୋଗ ରହିଛି ମନମାଞ୍ଚିତ କାର୍ଯ୍ୟ ସିଦ୍ଧି ହେବ ଏବଂ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ସହିତ ଅକସ୍ମାତ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ନିଜର ଜ୍ଞାନ ନିଜର କୌଶଳ ନିଜର ବୁଦ୍ଧିବିଦ୍ୟା ନିଜର ପାଣ୍ଡିତ୍ୟ ଗୁଣ ନିଜର କଳାତ୍ମକ ବିଦ୍ୟାରେ ସମସ୍ତଙ୍କୁ ଆକୃଷ୍ଟ କରିପାରିବେ ସମ୍ମାନଶୀଳ ହେବେ ପରୋପକାର ମନବୃତ୍ତି ପାଇ ବା ପରର ଉପକାର କରି ବା ଜନହିତକର କାମ କରି ବେଶ ପ୍ରଶଂସା ଲାଭ କରିବାର ସମ୍ଭାବନା ରହିଛି ଆଜିର ଦିନଟି ବହୁତ ଆନନ୍ଦରେ ଅତିବାହିତ କରିଦେଇପାରନ୍ତି ମେଷ ରାଶିରେ 11 ଚନ୍ଦ୍ର କଲ୍ୟାଣକାରକ ଅଟେ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ ଆସନ୍ତୁ ଦେଖିବା ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2 କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ ମନ ଭିତରେ ଚିନ୍ତା ମନ ଭିତରେ ଦ୍ୱନ୍ଦ୍ୱ ପରର କଥାରେ ପଡ଼ି ଆପଣ ବିଭିନ୍ନ ପ୍ରକାର ଟେନସନ୍ ନେବାର ଯଥେଷ୍ଟ ସମ୍ଭାବନା ରହିଛି କାହା ସହିତ ଝଗଡ଼ା ଲାଗିପାରେ ମାନ ମତାନ୍ତର ଘଟିପାରେ ଅର୍ଥକୁ ଅନର୍ଥ କରିଦେଇପାରନ୍ତି ବିଶେଷ ଭାବରେ ନିନ୍ଦିତ ହେବାର ମଧ୍ୟ ସମ୍ଭାବନା ରହିଛି ଅର୍ଥର ଅଭାବ ମଧ୍ୟ ଦେଖାଦେଇପାରେ ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବ୍ୟାଘାତ ଘଟିବ କର୍ମକ୍ଷେତ୍ରରେ ଟେନସନ୍ ରହିବ ସମସ୍ୟାମାନ ସୃଷ୍ଟି ହେବ ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରେ ସହକର୍ମୀମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିବାର ସମ୍ଭାବନା ରହିଛି ଆପଣଙ୍କୁ ଶତ୍ରୁମାନେ ହଇରାଣ କରିଦେଇପାରନ୍ତି ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି ସତର୍କତା ଅବଲମ୍ବନ କରିବେ ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟ ନେଇ ବାହାରେ ଅଛନ୍ତି ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ଛୋଟକାଟିଆ କମ୍ପାନୀଟିଏ କରିଛନ୍ତି ଦେଖିବେ ଦ୍ୱନ୍ଦ୍ୱ ଏବଂ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିବେ ଅର୍ଥର ଅଭାବ ଦେଖାଯିବ ମାନସିକ ଦୁଶ୍ଚିନ୍ତା ରହିବ କେହି ଆପଣଙ୍କୁ ଠକି ଦେଇପାରେ ସାହାଯ୍ୟକର୍ତ୍ତାମାନେ ଆପଣଙ୍କ ଠାରୁ ଚାଲିଯାଇପାରନ୍ତି ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଫସି ଯାଇପାରନ୍ତି ନିଜ ଲୋକମାନେ ଦୂରୀଭୂତ ହେବାର ସମ୍ଭାବନା ରହିଛି ବୃଷରାଶିର 10ମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ ଆସନ୍ତୁ ଦେଖିବା ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3 ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ ମନ ଭିତରେ ସ୍ୱଚ୍ଛ ମନ ଭିତରେ ପବିତ୍ର ହେବା ସହିତ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିପାରନ୍ତି ପରୋପକାର କାମ କରିବା ଧାର୍ମିକ କାର୍ଯ୍ୟ କରିବା ଜନହିତକର କାମ କରିବା ନେତୃତ୍ୱ ନେଇବା ସଂଗଠନମୂଳକ କାମ କରି
ଲୋକମାନଙ୍କର ଆଦୃତ ହେବା ବା ଲୋକମାନଙ୍କର ଆକୃଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ସଫଳ ବ୍ୟବସାୟ ରୂପେ ପରିଚିତ ହୋଇପାରିବେ, ସମସ୍ତଙ୍କ ପ୍ରତି ସହାନୁଭୂତିଶୀଳ ହୋଇପାରିବେ। ଆଜିକା ଦିନ ଆପଣ ବହୁତ ଦୟାଦ୍ରଚିତରେ ବା ପରୋପକାର କାମ କରି ବା କାହାକୁ ସାହାଯ୍ୟ କରି ପ୍ରଶଂସା ସାଉଣ୍ଟି ଆଣିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଆପଣଙ୍କୁ ବହୁତ ଭଲ ମଧ୍ୟ ପାଇପାରନ୍ତି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଟେନସନ୍ ରହିବ ନାହିଁ, ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପ୍ରମୋସନ୍ ମିଳିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି, ଶତ୍ରୁମାନେ ପରାଜିତ ହେଇପାରନ୍ତି, ଆପଣଙ୍କର ମନମାଂଛିତ କାର୍ଯ୍ୟ ସିଦ୍ଧି ହେବା ସହିତ ବିଶେଷ ଭାବରେ ଆନନ୍ଦମୟ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ, ମନ ଭିତରେ ଦୁଶ୍ଚିନ୍ତା ଏବଂ ପରସ୍ପର ଭିତରେ ଝଗଡ଼ା ଲାଗିବାର ସମ୍ଭାବନା ରହିଛି। ନିଜ ଲୋକମାନଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆପଣ ବିଶେଷ ଭାବରେ ମତଭେଦ କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, ଚୋରି ହେଇପାରେ, ପିକ୍ପକେଟ୍ ହେଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ନିଜ ଲୋକମାନଙ୍କ ଦ୍ୱାରା ଆପଣ ଧୋକାଧାରୀର ଶିକାର ହେଇପାରନ୍ତି। ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି, ବିଶ୍ୱାସ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ବହୁତ ହଇରାଣ କରିଦେବା ବା ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଫସଲ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ଜାଗାକୁ ଯାଉଛନ୍ତି, ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଶତ୍ରୁମାନେ ହଇରାଣ କରିପାରନ୍ତି, ଅତର୍କିତ ଆକ୍ରମଣ କରିଦେଇପାରନ୍ତି, ଆପଣଙ୍କର ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ଲୋକମାନେ ଆପଣଙ୍କୁ ଗାଳି କରିଦେଇପାରନ୍ତି, ଏହା ସହିତ ଆପଣଙ୍କର ଅର୍ଥ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟିନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ମ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଗାସିଂହ 10/5। ମଗାସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବହୁତ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି, ବିଶେଷ ଭାବରେ ଦୀର୍ଘ ଦିନର ମନମାଂଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି, ଟେନସନ୍ ମୁକ୍ତ ହେବେ, ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ପଦବୀ ମିଳିପାରେ, ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ବିଶେଷ ଭାବରେ ଅଳଙ୍କାର ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେବେ। ଏହା ସହିତ ଆପଣ ବହୁତ ଭଲ କାମ କରି ପ୍ରଶଂସା ପାଇପାରନ୍ତି, ଦରକାର ପଡ଼ିଲେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ବନ୍ଧୁମାନଙ୍କର ସହଯୋଗ ମିଳିପାରେ ଏବଂ ଭଲ କାମ କରି ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖ ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତା ବହୁତ ବଢ଼ିଯିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ, ଶତ୍ରୁମାନେ ବହୁତ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ବିଶେଷ ଭାବରେ ଖର୍ଚ୍ଚାନ୍ତ ହେଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, କୌଣସି କାର୍ଯ୍ୟକୁ ଆପଣ ଯାଇଛନ୍ତି ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବା ସହିତ ଆପଣଙ୍କର କାର୍ଯ୍ୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ପରିବାର ବର୍ଗରେ ଅଶାନ୍ତିକର ପରିବେଶ ସୃଷ୍ଟି କରିଦେଇପାରନ୍ତି, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ପର କଥାରେ ପଡ଼ି ପ୍ରଳୟ ହେଇପାରେ, ମାନସିକ ଚିନ୍ତା ବଢ଼ିପାରେ, ଅର୍ଥ ଖର୍ଚ୍ଚାନ୍ତ ହେଇପାରନ୍ତି, ପିଲାମାନେ ଆପଣଙ୍କୁ ଟେନସନ୍ ଦେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କାହା ସହିତ ଡିଲ୍ କରିଛନ୍ତି, କୌଣସି କାହା ସହିତ କାହାଠାରୁ ଅର୍ଥ ପାଇବାର ଅଛି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଟେନସନ୍ ନେବା, ମାନସିକ ଚିନ୍ତା ବହୁତ ବଢ଼ିଯିବା, କର୍ମ କରିଲେ ମଧ୍ୟ ଆପଣ ଉପକୃତ ନ ହେବା, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ରହିବା ଏବଂ ଆପଣଙ୍କୁ କେହି ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ଏଥିସହିତ ଆପଣଙ୍କର ଅର୍ଥ ବହୁତ
ଏଥିସହିତ ଆପଣ କରଜଗ୍ରସ୍ତ ମଧ୍ୟ ହୋଇପାରନ୍ତି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂଆ ଘର କରିଛନ୍ତି, ଘଣ୍ଟା ଲଗାଇବାକୁ ଚାହୁଁଛନ୍ତି, ସଦାବେଳେ କାନ୍ଥ ଘଣ୍ଟା ପଶ୍ଚିମ, ଉତ୍ତର ଏବଂ ପୂର୍ବ ଦିଗରେ ଲଗାନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରାତୁଳା 14/7। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଜ୍ଞାନ, ଆପଣଙ୍କର କୌଶଳ, ଆପଣଙ୍କର ବିଦ୍ୟା, ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ, ଆପଣଙ୍କର ପାଣ୍ଡିତ୍ୟ ଗୁଣ, ଆପଣଙ୍କ ପାଖରେ ଥିବା କଳାତ୍ମକ ବିଦ୍ୟା ବହୁତ ଉପରକୁ ନେଇପାରେ। ଅର୍ଥଗତ ସମସ୍ୟାରେ ହେବ ନାହିଁ, ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ରହିଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରମୋସନ୍ ଘଟିପାରେ, ଅର୍ଥଗତ ସମସ୍ୟା ଦେଖାଯିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହାଛଡ଼ା କର୍ମକ୍ଷେତ୍ରରେ ଆପଣ ବହୁତ ଆଦୃତ ହେବା ସହିତ ଆପଣଙ୍କର କାମ, ଆପଣଙ୍କର କର୍ମଠ ଗୁଣ, ଆପଣଙ୍କର କାମ କରିବାର ଶୈଳୀ ସମସ୍ତଙ୍କୁ ଭଲ ଲାଗିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନମାଂସା ପରିପୂର୍ଣ୍ଣତା ଲାଭ କରିବା, ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହେ ତନ୍ମଲକ୍ଷ୍ମୀ ପ୍ରସଦାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସୃଷ୍ଟି ହେବ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣ କୌଣସି ଦ୍ରବ୍ୟ ଚୋରି ହେଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିପାରେ, ଏହା ସହିତ ଗୁରୁଜନ ବର୍ଗର ଲୋକମାନଙ୍କ ସହିତ ଆପଣ ବିଦ୍ରୋହ କରିବାର ବା କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଷୟ କାହା ସହିତ ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିପାରେ, କେସ୍ ବାସ ଭିତରେ ଫସି ଯାଇପାରନ୍ତି, ଯାନବାହନ କିମ୍ବା ଘର ଦ୍ୱାର କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, କେସ୍ ବାସ ଲାଗିବା ସହିତ ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବ୍ୟାଘାତ ଘଟିବ, ଆପଣଙ୍କ ହାତରୁ ଅର୍ଥ ଖର୍ଚ୍ଚାନ୍ତ ହେଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଠକି ଦେବା ବା ତାଙ୍କ ଯୋଗୁଁ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରି ନପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନମାଂସା ପରିପୂର୍ଣ୍ଣତା ଲାଭ କରିବା, ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ଆପଣ ଆଜିର ଦିନଟି ସମସ୍ତଙ୍କ ସହିତ ଆନନ୍ଦରେ ଆମୋଦ ପ୍ରମୋଦରେ ଅତିବାହିତ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନମାଂସା ପରିପୂର୍ଣ୍ଣତା ଲାଭ କରିବା, କେସ୍ ବାସର ରହିଛି, ମାଲିମକଦମା ରହିଛି, ସେଥିରେ ବିଜୟ ଲାଭ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ସମ୍ମାନ ବୃଦ୍ଧି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଲୋକମାନଙ୍କ ଦ୍ୱାରା ଆଦୃତ ହେବେ, ପ୍ରଶଂସାର ପାତ୍ର ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ସାରା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, କୌଣସି ଦ୍ରବ୍ୟ ହଜିଯିବା, କେହି ଲୋକ ଆପଣଙ୍କୁ ଠକି ଦେବା ବା ଆପଣ କାହା କଥାରେ ପଡ଼ି କର୍ମକ୍ଷେତ୍ରରୁ ବିରତ ହେବା ବା କର୍ମକ୍ଷେତ୍ରରେ ନିନ୍ଦିତ ହେବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ଦେଖାଯିବ, ଶାରୀରିକ ଅସୁସ୍ଥତା ଦେଖାଯିବ ଏବଂ ଠକାମିର ଶିକାର ହୋଇପାରନ୍ତି। ଶ୍ରମଣ ମକର ଜାତ ବ୍ୟକ୍ତିମାନଙ୍କର
আজিকা দিনের আপনার যদি কোণী কার্যক যাচ্ছেন বিলম্ব ঘটব, অর্থগত সমস্যা দেখা যাব, কে আপনার হইরাণ করে পারে, বিশেষ ভাবে গুরুজন বর্গর লোক মানে আপনার ঠকি দেবার সম্ভাবনা রয়েছে। অর্থগত সমস্যা সাংক মানসিক অস্থিরতা দেখা যাই। ধনিষ্ঠা মকর জাত ব্যক্তি মানুষ আপনার বাহার হচ্ছেন, প্রাইভেট সেক্টরে কাম করছেন, দেখবে বহুত টেনশন রহব, মানসিক অশান্তি রহব, আপনার পরিবার বর্গের অসন্তোষ রহবে, অর্থগত সমস্যা বেশি বাধিব, মানসিক দুশ্চিন্তা সাংক মুন্ড ভিতরে নেগেটিভ থটস আসবার সম্ভাবনা রয়েছে। এবার আমি দেখবা মকর রাশির দ্বিতীয় চন্দ্র অশুভত্ব প্রদান করিব, এথিপাই আপনার ভগবান শঙ্করঙ্কু পূজা অর্চনা করিবা সহিত মহামৃত্যুঞ্জয় মন্ত্রকু জপ করন্তু। দেখিবা আজির দিনটি কল্যাণকারক হবে। আসুন দেখিবা কুম্ভ রাশি, কুম্ভ রাশির প্রথম আমি দেখা ধনিষ্ঠা কুম্ভ, সেইপাই 11 ধনিষ্ঠা কুম্ভ জাত ব্যক্তি মানুষের মানসিক শান্তি মিলিব, শারীরিক সুস্থতা রহব, দীর্ঘদিনের সমস্যা ভিতরে আপনার বাহারি যাইপারে, কেশ বাস রয়েছে, মালিম কদমা রয়েছে, সেটা মধ্যে বিজয় লাভ করিবার যথেষ্ট সম্ভাবনা রয়েছে। আপনার কোণী অফর মধ্যে মিলিপারে, পদবী যুক্ত হয়েপার। সতবিশা কুম্ভ জাত ব্যক্তি মানুষের যানবাহন ক্রয় করা, জমি বাড়ি ক্রয় করা, দীর্ঘদিনের সমস্যা দূরীভূত হওয়া, নূতন গৃহারম্ভ করা, এবং আপনার কোণী অফর মিলবা সহ সমস্ত আপনার প্রশংসা করি মধ্যে পার। পূর্ব ভাদ্রব কুম্ভ জাত ব্যক্তি মানুষের বাহার হচ্ছেন, প্রাইভেট সেক্টরে কাম করছেন, উন্নতি করবে, মানসিক শান্তি মিলিব, দীর্ঘদিনের সমস্যা ভিতরে আপনার বাহারি যাইপারে, অর্থগত সমস্যা রহব না, শেয়ার মার্কেটে বহু ভালো পয়সা রোজগার করেপারে। এবার আসুন দেখবা কুম্ভ রাশির জন্মচন্দ্র কল্যাণকারক অটে। আপনার ভগবান শঙ্করঙ্কু পূজা অর্চনা করা সহ নমো ভগবতে বাসুদেবায় উক্ত মন্ত্রটিকে জপ করন্তু, দেখিবে আজির দিনটি কল্যাণকারক। আমি দেখা মীনরাশি, মীনরাশির প্রথমে আমি দেখিবা পূর্ব ভাদ্র মীন 25/12 পূর্ব ভাদ্র মীন জাত ব্যক্তি মানুষের মানসিক অস্থিরতা রহব, মানসিক চিন্তাগ্রস্ত হয়েপারে, কোণী কার্যক যাচ্ছেন সকসেস লাভ করেপারে না, অর্থগত সমস্যা বড়ি যাব, কে আপনার ঠকি পারে, আপনার সহ ধোকা ধারি করেপার। উত্তর ভাদ্র মীন জাত ব্যক্তি মানুষের শারীরিক সুস্থতা রহব, মন ভিতরে ভয় রহব, কোণী কার্যক যাচ্ছেন ব্যাঘাত ঘটব, এবং আপনার যদি কোণী কার্যের অনেক বা কাম করছেন সেটি মধ্যে অশান্তি ঘটবার যথেষ্ট সম্ভাবনা রয়েছে, সেইপাই আপনার যত্নবান। রেবতী মীন জাত ব্যক্তি মানুষের আপনার ব্যবসায় করছেন অর্থর অভাব রহব, লোক মানে আপনার ঠকি দিয়েপারে, নিজ লোক দ্বারা আপনার প্রতারিত হয়েপারে, কে লোক আপনার ভাল নাইপার, আপনার শারীরিক অসুস্থতা দেখা যাওয়া সহ কোণী কার্যক যাচ্ছেন সেখানে বিজয় লাভ কম হবার যথেষ্ট সম্ভাবনা। এবার আমি দেখিবা মীন রাশির দ্বাদশ চন্দ্র অশুভত্ব প্রদান করিব, এটি সহিত মীন রাশির ঘাতবার এবং ঘাতচন্দ্র হয়েছে আপনার বিশেষ ভাবে খারাপ ফল প্রদান করে, এথিপাই আপনার ভগবতী মা দুর্গা পূজা অর্চনা করা সহ ওম ঐ হ্রিং ক্লিং চামুন্ডাই বিচে উক্ত মন্ত্রটি জপ করন্তু, দেখবে আজির দিনটি কল্যাণকারক হব। এটা আজি দিনের 12টি রাশির রাশিফল। এবার আসন্তু জাঁবা যদি আমার জন্ম জাতকের বা জন্মকুণ্ডলে গোটে যোগ অছে তা হচ্ছে বন্ধুপ্রিয় যোগ। কেতবেলে সৃষ্টি হুয়ে শাস্ত্রকার মানে কুহতি চতুর্থ স্থানাধিপতি ও লগ্নাধিপতি এক হয়ে এক হলে এই যোগ সৃষ্টি হয়ে থাকে, এ যোগ সৃষ্টি হলে যোগজাত ব্যক্তি মানে বহুত বন্ধু প্রিয় হয়ে থাকে। এবে সময় যাই দর্শক বন্ধু, আজ রাশিফল কার্যক্রমক বিরাম দেবার, বিরাম দেবা পূর্ব ভগবান পাখে প্রার্থনা করছে আজির দিনটি শুভময় এবং সুখময় হোক। জয় জগন্নাথ।